ଏଇ ଯୋଉ ମୁଁ ସାରଟି ବା ଫର୍ଟିଲାଇଜରଟି ଦେଲି, ଆପଣ ପଣସ ଗଛରେ ୟୁଜ କରିପାରିବେ, ଡାଳିମ୍ବ ଗଛରେ ୟୁଜ କରିପାରିବେ, ମାନେ ଯେଉଁ ଗଛରେ ଫଳ ଫୁଲ ଆସୁନଥିବ ସବୁ ଗଛରେ ଆପଣ ୟୁଜ କରିପାରିବେ। ମାନେ ଆପଣ ପଚାରୁଛନ୍ତି ଡାଳିମ୍ବ ଗଛରେ ଫୁଲ ଫଳ ଝଡି ଯାଉଛି, ତ ମୁଁ ଗୋଟେ ଟ୍ରିକ୍ ଦେଲି ନା, ଗୋଟେ ଗଛରେ ଫୁଲ ଫଳ ଯଦି ଝଡୁଛି ସେଟା ଅନ୍ୟ ଗଛକୁ ବି ରେଫର କରାଯାଏ। ମାନେ ଜାମି ଯଦି କଷି ଝଡୁଛି ତ ଜାମି ଗଛରେ ବି ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ, ମୌସୁମୀ ଫାର୍ମିଂ ଆଣ୍ଡ ଗାର୍ଡେନିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ ମାନେ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ମୋତେ ବହୁତ ଖୁସି ଲାଗୁଛି, ଆଉ ଏଇଭଳି ଆପଣଙ୍କର ସହଯୋଗ ନିଶ୍ଚୟ ରଖନ୍ତୁ ମୋ ଉପରେ। ଗଛରେ ଜାମି ଫଳୁନି ବା ଆପଣଙ୍କୁ ଏଇ ଫର୍ଟିଲାଇଜରଟି ଆଭେଲେବୁଲ ଆପଣଙ୍କ ପାଖରେ ନାହିଁ, ତାହେଲେ ମୋର ଅପଲୋଡ଼ ହୋଇଥିବା ଜାମି ଗଛ ଭିଡ଼ିଓ, ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ, ଆଉ ଜାମି ଗଛରେ କେମିତି ଜାମି ଫଳେଇବେ ସେଇଟା ଆପଣ ଠିକ୍ ଜାଣିପାରିବେ। ଏଇଟା ଦେଖନ୍ତୁ ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ଗଛ କ'ଣ ପାଇଁ ଆନା ଦିଆଯାଇଛି ନା, ଆର ଫୁଲ ସମସ୍ତଙ୍କ ସବୁ ଫୁଲ ଠାରୁ ବହୁତ ବାସ୍ନା, ଆଉ ଦେଖିବାକୁ ବି ସୁନ୍ଦର। ଆଉ ମୋତେ ଜଣେ ମ୍ୟାଡ଼ାମ୍ କମେଣ୍ଟରେ ଲେଖିଥିଲେ ଯେ ମୋର ସୁଗନ୍ଧରାଜ ଗଛରେ ବଡ଼ ବଡ଼ କଢ଼ ହେଉଛି, ଆଉ କଢ଼ ଫୁଲ ସବୁ ଝଡ଼ି ଯାଉଛି, ମାନେ ଫୁଲ ନ ଫୁଟି କଢ଼ ସବୁ ଝଡ଼ି ଯାଉଛି। ତ ପ୍ରଥମେ ଆମ ଗଛ ବର୍ଷା ଦିନେ ତ ବହୁତ ବଡ଼ ବଡ଼ ଗଛ ଡାଳ ବଢ଼ିଯାଏ, ତେଣୁ ଆମେ କଟିଂ କରିନେବା। ଦେଖନ୍ତୁ ମୁଁ ଏଠି ଏବେ 15 ଦିନ ତଳେ କଟିଂ କରିନେଇଛି ଗଛ ଗୁଡ଼ିକୁ, ଦେଖିପାରୁଥିବେ ସବୁ ଗଛ ଏମିତି କଟିଂ ଆଉ ପିଞ୍ଚିଂ କରିଛି, ଏଇଠୁ ପିଞ୍ଚିଂ କରିନେଇଛି। ଆମେ ଯଦି କଟିଂ ଆଉ ପିଞ୍ଚିଂ କରିବା ଅଧିକ ତାର ବ୍ରାଞ୍ଚେସ୍ ଗୁଡ଼ିକ ବାହାରିବ, ଆଉ ଅଧିକ ଫୁଲ ଫୁଟିବ। ମୁଁ ସବୁ ଗୁଡ଼ିକ ଏମିତି ଦେଖିପାରୁଥିବେ କଟିଂ କରିଛି ଆଉ ପିଞ୍ଚିଂ ବି କରିନେଇଛି, ଯାହାଫଳରେ ଦେଖନ୍ତୁ କେତେ ଗୁଡ଼ିଏ ଶାଖା ତାର ଏମିତି ବାହାରି ନେଇଛି, ତ ଅଧିକ ଫୁଲ ଫୁଟିବ। ତ ଯେଉଁମାନଙ୍କର ଗଛରେ ଫୁଲ କଡ଼ ଜମା ବି ହଉନି ବା ହେଇକିରି କଡ଼ ଝଡ଼ି ପଡ଼ୁଛି ନ ଫୁଟିକିରି, ଆମେ ଜାଣିବା ଗଛରେ କିଛି ନା କିଛି କମି ଅଛି। ଆମର ମଣିଷର ତ ପାଟି ଅଛି ଆମେ କହିଦେଉଛେ, କିନ୍ତୁ ଗଛ ପତ୍ରର କ'ଣ କମି ରହିଛି ସେମାନେ ତ କହିପାରିବେନି। ତ ଆମେ ପିଲା ଲୋକକୁ ଯେମିତି ଆମେ ଟ୍ରିଟ୍ କରେ, ମାନେ ଏଇ ଆମର ଗଛରେ ଗୋଟେ ବି ପତ୍ର ଦେଖନ୍ତୁ ହଳଦିଆ ହେଇନି, ଗୋଟେ ବି ପତ୍ର ହଳଦିଆ ହେଇନି, ସବୁ ଗ୍ରିନି ଗ୍ରିନି ହେଇ ରହିଛି। ତ ଆକୁ ଆମେ ଫୁଲ ଫୁଟିବା ପାଇଁ ଏବେ ଦବା, କଣ ଦବା ସେଟା ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ ଆମର ଏଇଟା ହଉଛି ଗୋବର ଖତ, ଆଉ ଏଇଟା ଆମର ହଉଛି ବୋନ୍ ମିଲ୍ ଯୋଉଟାକି ଆମର ଗଛକୁ ଶକ୍ତ କରେ, ଆଉ ଏଇଟା ଆମର ହଉଛି ପଟାସ, ଆମର ଏଇଟା ଗଛରେ ଫୁଲ କଡ଼ ହେବାରେ ସାହାଯ୍ୟ କରେ। ତ ଆକୁ ଆମେ ଏବେ ମିଶେଇ ନେବା, 4 ଚାମଚ ଖଣ୍ଡେ ନେଇଛି, ଆଉ ଏଇଥିରୁ 2 ଚାମଚ ନେଇଛି, ଏଥିରୁ 1 ଚାମଚ ନେଇଛି। ଆପଣଙ୍କର ଗଛ ଯଦି ଛୋଟ ଥିବ ଆପଣ ସବୁଥିରୁ ଚାମଚରେ ଲେଖେ ନେବେ, ଏଇଥିରୁ ଆପଣ 1/2 ଚାମଚ ନେବେ। ତ ସବୁଯାକ ଆମେ ଏବେ ମିଶେଇ ନେବା। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ ସେୟାର କରିବେ ଆଉ କମେଣ୍ଟ ଦେବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଯଦି ଗଛ ନର୍ସରୀରୁ ଆଣିଛନ୍ତି, ମାନେ ଗ୍ରାଫ୍ଟିଂ ଯଦି ଗଛ ଆଣିଛନ୍ତି, ତାହେଲେ 3 ମାସ ଭିତରେ ଫୁଲ ଫୁଟେ, ନହେଲେ ଛୋଟରୁ ବି ଫୁଲ ଫୁଟିଥାଏ। କିନ୍ତୁ ଆପଣ ଯଦି ଡାଳରୁ ଗଛ ଲଗେଇଛନ୍ତି ତ ଫୁଲ ଗଛଟା ନିହାତି 6 ମାସ ହେଲା ପରେ, ସରି ବର୍ଷେ ହେଲା ପରେ ହିଁ ସେ ଫୁଲ ଫୁଟେ। ଦେଖିପାରୁଥିବେ କେତେ ଜୋରସେ କଳାହାଣ୍ଡିଆ ମେଘ ଆସିଲାଣି। ଆପଣଙ୍କ ଆଡ଼େ କ୍ଲାଇମେଟ୍ କେମିତି ଅଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟାକୁ ଶୀଘ୍ର ଶୀଘ୍ର କରି ଶେଷ କରିଦେବା। ମୋର ଆଗକୁ ଯେଉଁ କଣ୍ଟେଷ୍ଟ ଅଛି ସେ କଣ୍ଟେଷ୍ଟରେ ଭାଗ ନେଇ ତୁଳସୀ ଗଛ ଠାରୁ ଏ ପର୍ଯ୍ୟନ୍ତ ବା 30 ତାରିଖ ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ଆପଣ କମେଣ୍ଟ ଆଉ ଲାଇକ୍ ଦେଇ ପୁରସ୍କାର ଜିତିପାରିବେ। ଛୋଟ ଛୋଟ ଏମିତି ଡାଳ ବାହାରିଛି ସେଗୁଡ଼ିକ ଆମେ ବାହାର କରିନେବା। ଆମେ ଗଛର ମୂଳକୁ ସବୁବେଳେ ସଫା ସୁତୁରା ରଖିବା, ମାନେ ଯେମିତି ଘାସ ପତ୍ର ବେଶୀ ହବନି ତାକୁ ବାହାର କରିନେବା। ତାକୁ ଟିକେ ଆମେ ଏବେ ଖୋସିଦେବା,
मु सब वीडियो रे कहि कि आपण जे भी फर्टिलाइजर दोउचंती तो गछ मूल को टिके प्रथमे भल भाबे खुशी नियंतु फल फर्टिलाइजर गुड़िक चेर सुविधा रे ग्रहण कर पारिब। आपको आम पानी रे गोली लिक्विड फर्टिलाइजर भी करपर कि जेहेतु एवं वर्षा सीजन चलती तो आम जदि आपको लिक्विड हिसाब से देदबा तो वर्षा हुए ए लिक्विड सॉरी फर्टिलाइजर टा आम भासिक पड़े आम लिक्विड फर्टिलाइजर कर वर्षा होमती भूई रे मला चारिपटे देदबा वर्षा हेल्ले अटोमेटिक सी चेर ग्रहण कर नब। देखु यही भाव मु मौला कर देती चारिपट जाक देदे आज आम मट्टी खोली से मट्टा को हल्का हल्का एमती मिसे नवा देखिए आर ठीक मासे परे आपण रिजल्ट पाइपरिये ना दिवधारे आपण मोर ट्री को आपणातु आ 100% सक्सेस हुवंतु गच्छरे किछि भी हार्मफुल हबनी तो ठीक पाइबा पई मो चैनल को सब्सक्राइब करंतु आउ पाखरे थिबा बेल आइकन को प्रेस कर दियंतु फलरे मु अपलोड करतो सब वीडियो रा नोटिफिकेशन आपण को सहज रे मिलि जाई परिबो आउ पुणी देखा हबो एक नेक्स्ट वीडियो रे से पर्यंत रहूची। जय जगन्नाथ।